Hello guys, welcome back to day 20 of Dibanita lifestyle. ତ ଆଜି ସକାଳୁ ସକାଳୁ ମୋତେ ମିଳିଯାଇଛି ପୁରୀ ଭୋଗ। ପୁରୀ ଭୋଗ ଆଉ ପୁରୀ ଯୋଗ, ଏଇଟା କେବଳ ଜଗା କୃପା କଲେ ହେବ। ନହେଲେ ପ୍ରତ୍ୟେକ ମଣିଷ ତ ଇନକମ୍ କରୁଛନ୍ତି, କିନ୍ତୁ କେହି ନିଜ ଇଚ୍ଛାରେ ତା ପାଖକୁ ଯାଇପାରିବେନି। ଜଗା ପାଖକୁ ଯିବାକୁ ହେଲେ ତମ ମନରେ ନିହାତି ଭକ୍ତି ଆଉ ଶ୍ରଦ୍ଧା ସହିତ ତା ଡୋରି ଲାଗିବା ନିହାତି ଦରକାର। ତ ଚାଲନ୍ତୁ, ଆଜି ମୁଁ ଦେଖାଉଛି ଆମ ବାଡ଼ିରୁ କ'ଣ କ'ଣ ସବୁ ବାହାରିଛି। ଝୁଡ଼ଙ୍ଗ ଫୁଲ, ବୋଇତାଳୁ ଆଉ ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର। ପୁଦିନା ଚଟଣି ମୋତେ ବହୁତ ପସନ୍ଦ ଆଉ ପୁଦିନା ପତ୍ର ବି ଦେହ ପାଇଁ ବହୁତ ଭଲ, ତ ନିହାତି ସମସ୍ତେ ଟ୍ରାଏ କରିବା ଉଚିତ। ଆଉ କିଛି ଭେଣ୍ଡି, ଏଠି ଅଛି ଉଲ, ଦେନ୍ ଏଠି ଅଛି ପୁଇ ଆଉ ଏଟା ହେଉଛି ଆମ ବାଡ଼ିରୁ ବାହାରିଥିଲା, ବହୁତ ସାରା ବୋଇତାଳୁ ବାହାରିଥିଲା। ଦେନ୍ ଏଇଠି ରିଙ୍କୁର ଆଉ ମୋର ବସିଯାଇଛୁ ପଖାଳ ଖାଇବାକୁ। ପଖାଳ ସହିତ ପୋଡ଼ା ଛେଚା ହେଲେ ମୋର ଚଳିବ। ଦେନ୍ ଏ ଯେଉଁ ଗରମ ହେଉଛି, ଏ ଗରମରେ କ'ଣ ଖାଲି ପଖାଳରେ ହେଉଛି? ସେଥିପାଇଁ ଆମେ ପୁଣି ଥରେ ବସିଯାଇଛୁ ଦହି। ଦହିରେ ପୁଦିନା ପତ୍ର, ବିଟ୍ ଲୁଣ, ଜିରା ଗୁଣ୍ଡ, ଲୁଣ, ଚିନି ଏମିତି ଦେଇକି ତାକୁ ଫେଣ୍ଟି ଦେଇକି ଟିକେ ପିଇଦେଲୁ। ଗରମ ଦିନରେ ସେଇଟା ପିଇଦେବେ, ଟିକେ ଶାନ୍ତି ମିଳିବ। ତ ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ। ଦହି ପିଇ ସାରିଲା ପରେ ମୁଁ ବାହାରିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚ ପ୍ରିପାରେସନ୍ ପାଇଁ ଶାଗ ଆଜି କରିବାର ଥିଲା, ତ ଶାଗ, ବାଇଗଣ, ଆଳୁ କିଛି ନେଇଛି ମୁଁ କାଟିବା ପାଇଁ। ଦିଦି, ତମେ ରୋଷେଇ କରିବ, ମୁଁ ରୁହ, ତୁମ ପାଇଁ ଗ୍ୟାସ୍ଟା ଲଗେଇ ଦେଉଛି। ମୁଁ ସବୁବେଳେ ତୁମକୁ ମାରୁଛି ବୋଲି ତମେ ରାଗି ଯାଉଛ ନା? ମୁଁ ଆଜି ତୁମକୁ ହେଲ୍ପ କରିଦେଉଛି, ତମେ ଖୁସି ହେଇଯିବ। ଦେନ୍ ଶାଗକୁ ବାଇଗଣ, ଆଳୁ ପକେଇକି ଭାଜି ନେଇଛି। ଦେନ୍ ପ୍ରେସରରେ ବାଡ଼ି ଦେଶୀ ମୁଗକୁ ସିଟି ମାରିଦେଇଛି ଆଉ ତେଲରେ ପିଆଜ ଦେଇକି, ଟମାଟୋ ଦେଇକି, ଛୁଙ୍କ କରିକି ସେଥିରେ ଆମର ଯେଉଁ ଦେଶୀ ଡାଲିକୁ ଦେଇକି ଫୁଟେଇ ନେଲି। ତ ଆମର ଗରମ ଗରମ ଡାଲି ଏଠି ରେଡ଼ି ହେଇଯାଇଛି। କାହାକୁ କାହାକୁ ଦେଶୀ ମୁଗ ଡାଲି ଖାଇବାକୁ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେନ୍ ଶାଗ ଆଉ ଡାଲି ସହିତ ମୁଁ କିଛି କାଙ୍କଡ଼ ଆଳୁ ଭାଜିକି କାଟିକି ନେଇଯାଇଛି ଭାଜିବା ପାଇଁ। ଖାଲି ଶାଗ ଆଉ ଡାଲମା ଲଗେଇକି ଖାଇ ହେବନି ନା, ତ ସେଥିପାଇଁ କିଛି କାଙ୍କଡ଼ ଆଉ ଆଳୁ ନେଇଯାଇଛି ଭାଜିବା ପାଇଁ। ଏଇଠି ଆମର ଗରମା ଗରମ କାଙ୍କଡ଼ ଆଳୁ ଭଜା ବି ରେଡ଼ି। ତ ଚାଲନ୍ତୁ, ଦେଖାଉଛି ବାଡ଼ିରୁ ଯେଉଁ ପରିବା ବାହାରିଥିଲା ବିକ୍ରି ସରିଲା ପରେ ଆଉ କେତେ କ'ଣ ବଳେଇଛି। କିଛି ଫୁଲ ବଳେଇଛି, ପୋଇ ଆଉ ବୋଇତାଳୁ ଦୁଇଟା ଆଉ ଅଳ୍ପ କିଛି ଭେଣ୍ଡି, ବାସ୍ ଏତିକି ମାର୍କେଟରୁ ଫେରିଥିଲା ବିକ୍ରି ପରେ। That's all about today. ରହିଲି, ଜୟ ଜଗନ୍ନାଥ।